ସମ୍ଭାବନାର ଯେଉଁ କାର୍ଯ୍ୟକ୍ରମ ଜୟ ହିନ୍ଦ କାର୍ଯ୍ୟକ୍ରମ କରିଥିଲେ ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ସ୍ୱାଧୀନତାର 75 ବର୍ଷ ଯେଉଁ ପାଳନ ହେଉଛି ସମଗ୍ର ଭାରତବର୍ଷରେ ପାଳନ ହେଉଛି 75 ବର୍ଷରେ ଆମେ ପାଳନ ହେଉଛୁ ବିଭିନ୍ନ ଜାଗାରେ ବିଭିନ୍ନ କଥା ପାଳନ ହେଉଛି ତେଣୁ ସମ୍ଭାବନା ଆଜି ଜୟ ହିନ୍ଦୀ ହିସାବରେ ପାଳନ କରିଥିଲା ତେଣୁ ଧନ୍ୟବାଦର ପାତ୍ର ଆଉ ଠିକ୍ ସେହିପରି ଭାବରେ ନିମାପଡ଼ାରେ ମୋ ଦେଶ ମୋ ସ୍ୱାଭିମାନ ମଧ୍ୟ ପାଳନ କରାହେଉଛି ଆପଣମାନେ ଦେଖିବେ ସେଦିନ 5000 ଯେଉଁମାନେ ତ୍ରିରଙ୍ଗା ପତାକା ଧରି କାର୍ଯ୍ୟକ୍ରମ ଭିତରକୁ ଓହ୍ଲାଇବେ ମୋ ଦେଶ ମୋ ସ୍ୱାଭିମାନ ତେଣୁ ସମଗ୍ର ଭାରତବର୍ଷରେ ସମଗ୍ର ରାଜ୍ୟରେ ବିଭିନ୍ନ ଜାଗାରେ 75 ବର୍ଷ ସ୍ୱାଧୀନତାକୁ ବିଭିନ୍ନ ବାଟରେ ପାଳନ କରୁଛନ୍ତି ସେହିପରି ଭାବରେ ସମ୍ଭାବନା ଆଦି ଜୟ ହିନ୍ଦ ବାଟରେ ପାଳନ କରୁଥିଲା ରାଜ୍ୟ ସରକାର ଗାଇଡ଼ଲାଇନ୍ ଦେଇଛନ୍ତି ଯେହେତୁ କୋଭିଡ଼ର ସମ୍ଭାବନା ଅଛି ଆପଣ ଫୋର୍ଥ ଲହର କଥା କିଛି କିଛି ଆରମ୍ଭ ହୋଇଥିଲା ବିଭିନ୍ନ ଜାଗାରେ ଆରମ୍ଭ ହୋଇଥିଲା ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପରାମର୍ଶ ଦେଇଥିଲା ଯେକୌଣସି ଦୃଷ୍ଟିକୋଣରୁ ରାଜ୍ୟ ସରକାର ଯେତେବେଳେ ସ୍ୱାଧୀନତା ଦିବସ ଗୁଡ଼ିକ ଚିରାଚରିତ ଭାବରେ ପାଳନ ହେବା ପାଇଁ କହିଛନ୍ତି ସେ ଦୃଷ୍ଟିକୋଣରୁ ସ୍କୁଲରେ ପତାକା ଉତ୍ତୋଳନ ନିଶ୍ଚିନ୍ତ ଭାବରେ ହେବ କିନ୍ତୁ ପିଲାମାନଙ୍କୁ ଇନଭଲ୍ଭ କରାହେବନି ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ଯିଏ ବିଭାଗର ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ସବୁ ବିଭାଗ ପାଇଁ ଆଡ଼ମିନିଷ୍ଟ୍ରେସନ୍ ପାଇଁ ତାହା ହିଁ କାର୍ଯ୍ୟକାରୀ ହେବ ନିଶ୍ଚିତ ଭାବରେ ପତାକା ଉତ୍ତୋଳନ ସ୍କୁଲରେ ହେବା ପାଇଁ କିଏ କଥା ଅଛନ୍ତି ତେଣୁ ଶିକ୍ଷକମାନେ ତାଙ୍କ ଭିତରେ ପତାକା ଉତ୍ତୋଳନ କରିବେ ଜାତୀୟ ପତାକା ଉତ୍ତୋଳନ ହେବ।